ପିଲାମାନେ ଆଜି ଆମେ ବସ୍ତୁରେ ଥିବା ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ଯଥା କାଠ ତିଆରି, କାଚ ତିଆରି, ମାଟି ତିଆରି, ପ୍ଲାଷ୍ଟିକ ତିଆରି, ଧାତୁ ତିଆରି। କାଠ ତିଆରିର ଉଦାହରଣ ହେଲା ଖଟ, ପଲଙ୍କ। କାଚ ତିଆରିର ଉଦାହରଣ ପିଇବା ଗ୍ଲାସ୍। ମାଟି ତିଆରି ମାଠିଆ। ପ୍ଲାଷ୍ଟିକ। ତୃତୀୟ ପ୍ରକାର ଭେଦ ହେଲା ଜୀବ ଓ ନିର୍ଜୀବ। ପ୍ରକାର ଭେଦ ହେଲା ପ୍ରାକୃତିକ ଓ କୃତ୍ରିମ ବସ୍ତୁର ଶ୍ରେଣୀ ବିଭାଗ। ପ୍ରାକୃତିକ କାଠ, ପଥର, ଲୁହା, ଖଣିଜ ତୈଳ, ଝୋଟ, ମାଟି ଇତ୍ୟାଦି। କୃତ୍ରିମ ଚୌକି, ଟେବୁଲ ଇତ୍ୟାଦି। ବର୍ତ୍ତମାନ ଆମେ ବସ୍ତୁର ଗୁଣ ବିଷୟରେ ଆଲୋଚନା କରିବା ଯଥା ବର୍ଣ୍ଣ, ରୁକ୍ଷତା, କଠିନତା। ଆମେ କିଛି ବସ୍ତୁମାନଙ୍କର ଗୁଣ ବିଷୟରେ ଆଲୋଚନା କରିବା ଯଥା ଚିନି ଜଳରେ ଦ୍ରବଣୀୟ, ସେ ଜଳଠାରୁ ଓଜନିଆ। କିରୋସିନ ଦ୍ରବଣୀୟ ନୁହେଁ, ଏହା ଜଳ ଉପରେ ଏକ ଅଲଗା ସ୍ତର କରି ରହିଯାଏ। ଏହାର ଆଉ ଏକ ପ୍ରକାର ଭେଦ ହେଲା ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଣସ୍ୱଚ୍ଛ ଗୁଣ।